ଆରମ୍ଭ ଚା ଖଟିରୁ ହୋଇଥାଏ। ସେ ସହର କୁହନ୍ତୁ ବା ଗାଁ କୁହନ୍ତୁ, ସବୁ ଜାଗାରେ ଚା ଖଟି ଦେଖିବାକୁ ମିଳିଥାଏ। ଆଉ ସେଇଠି ସବୁଠୁ ଅଧିକ ରାଜନୀତିର ଚର୍ଚ୍ଚା ହୁଏ। ଆମେ ସେ ଚା ଖଟିକୁ ଯିବା ଆଉ ସେଇଠି ଲୋକଙ୍କୁ ପଚାରିବା, କିଛି ୟଙ୍ଗ ଲୋକ ଅଛନ୍ତି, କେମିତି ଭୋଟ ଦେବେ, କ'ଣ ଭୋଟ ଦେବେ, ତାଙ୍କର ମିଜାଜ କ'ଣ ରହିଛି, ବ୍ରଜରାଜନଗରର କେତେ ଉନ୍ନତି ହୋଇଛି, ଆଗକୁ ଆଉ କ'ଣ ବିକାଶ ବାକି ରହିଯାଇଛି। ସାର୍, ନିର୍ବାଚନ ଆସୁଛି ଆଉ ନିର୍ବାଚନର ଖବର, ତାତି ଖବର ସବୁବେଳେ ମାନେ ଚା ଖଟିରୁ ମିଳିଥାଏ, ଚା ଖଟିରୁ ମିଳିଥାଏ। ତ କେମିତି ଏଥର ଭୋଟରଙ୍କର ମୁଡ୍ କ'ଣ ରହିଛି, କ'ଣ ମିଜାଜ ରହିଛି ଭୋଟରଙ୍କର, ଆପଣ ବି ଭୋଟ ଦେବେ, କ'ଣ କେମିତି ଭାବୁଛନ୍ତି? କିଛି ସିମ୍ପାଥିକ ଅଛନ୍ତି ଲୋକ, କିଛି ସିମ୍ପାଥିକ ଲୋକ ଅଛନ୍ତି, କିଛି ବିରୋଧୀ ଲୋକ ଅଛନ୍ତି। ସେ ଭିତରେ କାହାକୁ ଦେଇହେବ କିଛି କହିହେବନି, ଏବେ ଏବେ କିଛି ତା ଉପରେ କିଛି କହିହେବନି। ଆପଣଙ୍କ ଅଙ୍କ କ'ଣ କହୁଛି? ତା ଉପରେ ଚର୍ଚ୍ଚା କରିବାଟା ଅସମ୍ଭବ, କାହିଁକିନା ଏବେ ବହୁତ ସମୟ ଅଛି, ଆହୁରି କିଛି କହିହେବନି କିଏ ଜିତିବ କିଏ ହାରିବ। କିନ୍ତୁ ରାଜନୈତିକ ଦଳମାନେ ନିଜ ନିଜ ଭିତରେ ଅଙ୍କ କଷିଲେଣି, ସେମାନେ ସିନା ଅଙ୍କ କଷୁଛନ୍ତି, କିନ୍ତୁ ଲୋକ ବି ତାଙ୍କ ଭିତରେ ଅଙ୍କ କଷିବା ଆରମ୍ଭ କରିଦେଲେଣି। କିନ୍ତୁ ବିକାଶର କଥା ଯେତେବେଳେ ଆସୁଛି, ଅଞ୍ଚଳରେ କ'ଣ କ'ଣ ସୁବିଧା ହେଇଯାଇଛି ଆଉ କ'ଣ କ'ଣ ବାକି ରହିଯାଇଛି? ଆଜ୍ଞା, କିଛି ସୁବିଧା ତ କିଛି ନାହିଁ, ମାନେ ସୁବିଧା ଯେନ୍ କହୁଛନ୍ କିଛି ନାହିଁ, ବୋଲେ କାଣା କାଣା କିଛି ନାହିଁ? କିଛି ନାହିଁ ବୋଲେ ଖାଲି ପାଇପ ପାନ ପାଇପ ପକାଇ ଦେଇଛେ, ପାନ ଏକ ନିଆ ଆସେ ସବୁ କିଛି। ହଁ, ଧୀରେ ଧୀରେ 22 ତକ ଆସବା କହୁଛନ୍, ସେଟା ମାନୁଛୁ ମୁଇଁ ଆମେ। ଆଉ ଯେତେ ଆମର କୁଇଲାରି ଅଞ୍ଚଳ ଅଛେ, ଏଇଟା କୁଇଲାରିର ଯେତେ ବାସନ୍ତା ଲୋକ ଅଛନ୍, ତାକୁ କାମ କୁମା କିଛି ଗୁଳି ମିଲବାର ନାହିଁ ରୋଜଗାର। ରୋଜଗାରର କଥା ଆସୁଛି ଅଞ୍ଚଳରେ, ଯେହେତୁ କି ଗୋଟେ ଆମେ ଝାରସୁଗୁଡ଼ା, ବ୍ରଜରାଜନଗର ଏସବୁ ନାଁ ଯେତେବେଳେ ଶୁଣୁଛୁ, ଲୋକ ବାଣୁଛନ୍ତି ଖଣି ଅଞ୍ଚଳ, ଲୋକ ବହୁତ ସମ୍ଭ୍ରାନ୍ତ ଘରର ଥିବେ, ରୋଜଗାର କେତେ ମିଳିଛି ବର୍ତ୍ତମାନ? ରୋଜଗାର କିଛି ନାହିଁ, 20% ବି ମିଳିନି। ହାରେ କୋଇ, ଲେକିନ 20 ସାଲ ମେ କିଛି ନେ ଭି ଜୋ ହେ ଓପିଏମ୍ କୋ ଖୁଲବାନେ କା କୋଶିଶ ନହିଁ କିଆ। 22 ସାଲ ହୋ ଗିଆ ହେ, ଜୋ ୟହାଁ କା ମୁଦ୍ଦା ହେ ଓ ମେନଲି ହେ ରୋଜଗାର, ଠିକ ହେ, ତୋ ଉସମେ କିଛି ଏମଏଲଏ ନେ କାମ ନହିଁ କିଆ ହେ। ଉନ ଲୋଗୋଁ କୋ ଚାହିଏ, ଜିତେ କୋଇ ଭି କୋଇ ଫର୍କ ନହିଁ ପଡ଼ତା ହେ, ଲେକିନ ୟହାଁ ପେ କୁଲେରୀ ମେ ଏମ୍ପ୍ଲୟମେଣ୍ଟ ଅବ ରିଟାୟାର ହୋ ରହେ ହେ, ଓ ନ୍ୟୁ ଏମ୍ପ୍ଲୟମେଣ୍ଟ ହୋ ନେଇ ରହା ହେ। ମେନ୍ ତ ରୋଜଗାର କଥାଟା ରହିଲା ମେନ୍, ଆଉ ମେନ୍ ଡଷ୍ଟ ହେଉଛି, ସବୁ ପ୍ରକାର ମାନେ ଦୁଃଖ ପାଉଛନ୍ତି ଏଠି ଲୋକ, ବଟ୍ କୌଣସି ପ୍ରକାର ସପୋର୍ଟ ଆମକୁ ଏଠି ମିଳୁନି। ଆମେ ଆମେ ଭୋଟ ଦେଉଛୁ, ସବୁ କିଛି କରୁଛୁ, ଏତେ ବଡ଼ ମ୍ୟୁନିସିପାଲିଟି, କଲେଜ ଆଉ ସ୍କୁଲର ସୁବିଧା ଟିକେ ମୋତେ ଜଣାଇଲେ ନାହିଁ, ପୁରା ହସ୍ପିଟାଲ ନାହିଁ, କଲେଜ ଭଲ କଲେଜ ନାହିଁ, ସ୍କୁଲର କିଛି ଏମିତି ମାନେ ଇଏ ପ୍ରାଇଭେଟ ସ୍କୁଲ ଗୁଡ଼ାକ ଅଛି, ସେଥିରେ ବି କିଛି ଏମିତି ମାନେ ଇମ୍ପୋର୍ଟାଣ୍ଟ ନାହିଁ। ଆଉ ଏଠି DAV ସ୍କୁଲ ଅଛି, DAV ସ୍କୁଲରେ ଯେଉଁ MCL ଜବ୍ କରୁଛନ୍ତି ତାଙ୍କ ପାଇଁ ଗୋଟେ ଅଲଗା ନିୟମ ଅଛି, ଆଉ ଯେଉଁ ପ୍ରାଇଭେଟ ଲୋକ ଅଛନ୍ତି ତାଙ୍କ ପାଇଁ ଗୋଟେ ଅଲଗା ନିୟମ ଅଛି, ମାନେ ଏକଦମ ଅତ୍ୟାଚାର। ମାନେ ଆପଣ ଗୌର କିଆ ହୋଗା କି ସବ ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟ ଯୋ ହେ ଝାରସୁଗୁଡ଼ା ମେ ଖୋଲା ହେ, ଦୋ ତିନ ଯୋ ହେ ସ୍ପଞ୍ଜ ଆଇରନ୍ ଅଗର ଲଖନପୁର ଏରିଆ ମେ ଇସ ଏରିଆ ମେ ଖୁଲ ଜାତା ତୋ ଏମ୍ପ୍ଲୟମେଣ୍ଟ ନହିଁ ବଢ଼ତୀ କ୍ୟା? आपको जो है रूरल इकोनॉमी जो है एग्रीकल्चर को, जैसे कि आप बोल रहे हैं लखनपुर वाले भी बोल रहे हैं कि दूसरे स्टेट चले जाएंगे। बिल्कुल बिल्कुल, जो इतने जो है वहाँ पे आपने जो है, और फिर यहाँ पे किसी भी MLA चाहे झारसुगड़ा हो या चाहे ये, आपका पता है कितना मेगावाट का जो है यहाँ पे जनरेशन हो रहा है? कहाँ पे है फॉरेस्टेशन का प्रोग्राम? आज यहाँ पे 44-45 हो रहा है, दिल्ली में 49 डिग्री सेंटीग्रेड हो गया है, यहाँ पे फॉरेस्टेशन का कोई प्रोग्राम हो रहा है? एटी तो सब बड़ समस्या है मैडम, बेकारी 2200 है हमारे ओरिएंट पेपर मिल, जोटा कि एशिया फर्स्ट पेपर मिल था ये बिल्लांकर, आउ से बहुत सुविधा देते। मो बापा भी चाकरी करते, प्राय समस्त बापा मैंने अजा मैंने चाकरी करते, ଗୋଟେ ଟାଇପ୍ର ଅନ୍ନଦାତା ଥିଲା ସେଇଟା ଆମ ପାଇଁ, ତ ତାର ପ୍ରତି କେହି ଧ୍ୟାନ ଦେଉନାହାନ୍ତି। ବହୁତ ଗୁଡ଼ାଏ MLA ଜିତୁଛନ୍ତି, MP ଜିତୁଛନ୍ତି, କିନ୍ତୁ ତା ପ୍ରତି ଧ୍ୟାନ ଦେଉଛନ୍ତି। ମୁଖ୍ୟ କାରଣ ହେଉଛି ଆମର ନବୀନ ପଟ୍ଟନାୟକ ଯିଏ CM ଅଛନ୍ତି, ମୁଖ୍ୟମନ୍ତ୍ରୀ, ସେ ଯଦି ଚାହାନ୍ତି, ଯଦି ପେପର ମିଲ୍ ଖୋଲୁ ନାହିଁ, ତାର ଜମିଟାକୁ ଲିଜ୍ ଯେଉଁଟା ଅଛି ସେଟାକୁ ରଦ୍ଦ କରିଦିଅନ୍ତୁ, ସେଠି ଅନ୍ୟ କିଛି ଜିନିଷ ହେଇପାରିଥାନ୍ତି ନା, ତାକୁ ଅଯଥାରେ ରଖିଛନ୍ତି। ଯେତେବେଳେ ପୋଲିସ ଡିପାର୍ଟମେଣ୍ଟର କଥା ଆସୁଛି, ସୁରକ୍ଷାର କଥା ଆସୁଛି, ଲୋକ ନ୍ୟାୟ ପାଇବାର କଥା ଆସୁଛି, ସେହି ସମୟରେ ବ୍ରଜରାଜନଗରର ସ୍ଥିତି କ'ଣ ରହୁଛି? ପ୍ରଶାସନ ବହୁତ ଢିଲା ଅଛି ବ୍ରଜରାଜନଗର ପାଇଁ, ବୁଝିଲେ କି ନାହିଁ, ଅନ୍ୟାୟ ଅତ୍ୟାଚାର ବି ଚାଲୁଛି, ସେଟାକୁ କଣ୍ଟ୍ରୋଲ ହେଇପାରୁନି।
नेता बाबू ऑफिसर जो मैंने रोज बड़ बड़ तांकर केमती मिजाज केमती रोज मिजाज आ तांकर संगे तांकर संपर्क रोज आ हमर पब्लिक संगे तांकर कोन संपर्क रोज आमे निजे कमौछु निजे खाउछु चा खटी रो सुनुथले राजनीति रो चर्चा आमे बे वार्ड भीतर को जिबा पाखा पाखी 23 टी वार्ड रही छी एठी आमे सब वार्ड को न जाई पाले भी किछि किछि वार्ड जिबा सेठी लोकंकर प्रमुख समस्या कोन रही छी गुडे साधारण लोकटी रा तार समस्या कोन रही छी सेठी आमे ग्राउंड स्थिति पर रखिबा